ସଙ୍କଟରେ ବରଗଡ଼ ଜିଲ୍ଲାର ଜୀବନରେଖା। କାର୍ଯ୍ୟକ୍ଷମ ହେବନି ପଶ୍ଚିମ ଓଡ଼ିଶାର ଏହି ବୃହତ ପ୍ରକଳ୍ପ। ବନ୍ଦ ହେବ ବରଗଡ଼ ସମବାୟ ଚିନି କାରଖାନା। ବରଗଡ଼ ନିକଟସ୍ଥ ତୋରା ଗାଁରେ ଥିବା ଚିନି କଳକୁ କାର୍ଯ୍ୟକ୍ଷମ କରିବା ବଦଳରେ ଓଲଟା ଏହି ବୃହତ ପ୍ରକଳ୍ପକୁ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କାରଖାନା ବନ୍ଦ ହେଲେ ଏଠାରେ କାର୍ଯ୍ୟରତ ଥିବା 315 ଜଣ ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀ ରୋଜଗାର ହରାଇବେ। ଏଥିସହିତ ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟ ସହିତ ପଶ୍ଚିମ ଓଡ଼ିଶାର ଲକ୍ଷାଧିକ ଚାଷୀଙ୍କ ଜୀବନ ଜୀବିକା ଉଜୁଡ଼ିଯିବ। କାରଖାନା ବନ୍ଦ ହେଲେ କାର୍ଯ୍ୟରତ କର୍ମଚାରୀମାନେ ପିଲାଛୁଆ ନେଇ କୁଆଡ଼େ ଯିବେ, କେଉଁଠି ରହିବେ, କେମିତି ସେମାନେ ଭବିଷ୍ୟତ ଜୀବନ ବିତାଇବେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବରଗଡ଼ ଜିଲ୍ଲାରେ ଏକମାତ୍ର ଶିଳ୍ପାୟନକୁ ଅନ୍ଧକାର ଭିତରକୁ ଠେଲିଦେବା ଯୋଜନା ବନ୍ଦ କରିବାକୁ କ୍ଷାନ୍ତ ହେବାକୁ ଦାବି କରିଛି କାରଖାନା କର୍ମଚାରୀ ଓ ଚାଷୀ ସମୂହ। ବନ୍ଦ ହେବ ବରଗଡ଼ ଚିନି କାରଖାନା, ଉଜୁଡ଼ିଯିବ ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟ ସହିତ ପଶ୍ଚିମ ଓଡ଼ିଶାର ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା ଜିଲ୍ଲା ସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ରାୟଗଡ଼ା ଜିଲ୍ଲାର ଲକ୍ଷ ଲକ୍ଷ ଚାଷୀଙ୍କ କୃଷି କାର୍ଯ୍ୟ। 2017 ମସିହାରୁ ଏହି କାରଖାନାରେ ଆଖୁ ପେଡ଼ିବା ବନ୍ଦ ହୋଇଛି। 2018 ମସିହାରୁ ବନ୍ଦ ହୋଇପଡ଼ିଥିବା ପଶ୍ଚିମ ଓଡ଼ିଶାର ଏହି ବୃହତ ପ୍ରକଳ୍ପକୁ ସରକାର କାର୍ଯ୍ୟକ୍ଷମ କରିବାକୁ ଯେଉଁ ଦାବି କରାଯାଉଥିଲା ସେଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କାରଖାନା କ୍ଷତିରେ ଚାଲୁଥିବାରୁ ଏହି ପ୍ରକଳ୍ପକୁ ବନ୍ଦ କରିବା ପାଇଁ ବିଧିବଦ୍ଧ ଭାବରେ ରାଜ୍ୟ ସରକାର, ସମବାୟ ସମିତି ସମୂହ, ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଛି। ଏବେ ସରକାରଙ୍କ ଚିଠି ଜାରି ପରେ କାରଖାନାରେ କାର୍ଯ୍ୟରତ ଥିବା କର୍ମଚାରୀମାନେ କେମିତି ପରିବାର ପୋଷଣ କରିବେ, ପିଲାଛୁଆଙ୍କୁ ନେଇ କେଉଁଠିକୁ ଯିବେ, ତାକୁ ନେଇ ଅଡୁଆରେ ପଡ଼ିଛନ୍ତି ଚିନି କଳ କାରଖାନା କର୍ମଚାରୀ ସଂଘ। ବିଭିନ୍ନ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଉଥିଲା, ବିଭିନ୍ନ ଟ୍ରାନ୍ସପୋର୍ଟ ସଂସ୍ଥା ତାର ଉପରେ ନିର୍ଭରଶୀଳ ଥିଲେ ଏବଂ ସାମଗ୍ରିକ ଭାବରେ ଏ ଅଞ୍ଚଳର, ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ବିକାଶ ଦିଗରେ ବରଗଡ଼ ଚିନି କାରଖାନା ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତାହା ବର୍ତ୍ତମାନ ଯେତେ ଲିକ୍ୱିଡେଟ୍ ହେବାକୁ ଯାଉଛି ଏହା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା ଆମର ଅଞ୍ଚଳ ପାଇଁ। କାରଣ ଚିନି କାରଖାନାଗୁଡ଼ିକ କ୍ଷତିରେ ଯିବାଟା ଏଇଟା କେବଳ ଆମର ଓଡ଼ିଶାରେ ହେଉନାହିଁ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ମଧ୍ୟ ବହୁ ଚିନି କଳ ରୁଗ୍ଣ ହୋଇକରି ପଡ଼ିଥିଲା। ଚାଷୀମାନେ ତାଙ୍କର ପଇସା ପାଉନଥିଲେ, ଆଖୁ ଚାଷୀମାନେ। କିନ୍ତୁ କେନ୍ଦ୍ର ସରକାରଙ୍କ ନୂତନ ଯୋଜନାରେ ସେ ସବୁ ଚିନି କାରଖାନାକୁ ଯେତେବେଳେ ଇଥାନଲ ପ୍ଲାଣ୍ଟରେ ପରିବର୍ତ୍ତନ କରାଗଲା, ସେ ଇଥାନଲ ପ୍ଲାଣ୍ଟରେ ପରିବର୍ତ୍ତନ କଲାପରେ କେନ୍ଦ୍ରୀୟ ସହାୟତାରେ ସବୁ ଆଖୁ ଚାଷୀମାନେ ପୁଣି ଆଖୁ ଚାଷ କଲେ। ଯେଉଁମାନଙ୍କର ବାକିଆ ଥିଲା ସବୁ ଆଖୁ ଚାଷୀ ତାଙ୍କର ଦରମା, ତାଙ୍କର ପାଉଣା ମଧ୍ୟ ପାଇଲେ ଏବଂ ଯେଉଁ କର୍ମଚାରୀମାନେ ଦରମା ପାଉନଥିଲେ ଦରମା ମଧ୍ୟ ପାଇଲେ। ସେହି ଦିଗରେ ଏଇ ଆଖୁ ଏଟାକୁ ପୁନରୁଦ୍ଧାର କରାଯିବାର ଆବଶ୍ୟକତା ଥିଲା। ତାକୁ ପୁନରୁଦ୍ଧାର ନକରି ତାକୁ ଯଦି ଲିକ୍ୱିଡେଟ୍ କରାଗଲା ଏବଂ ଲିକ୍ୱିଡେଟ୍ କଲାଗଲା ପରେ ତାର ଭବିଷ୍ୟତ କ'ଣ ହେବ ତାର ପାଇଁ ଚିନ୍ତା କରାଯାଉନାହିଁ। ଯେଉଁ ଆଖୁ ଚାଷୀମାନେ ନିର୍ଭରଶୀଳ ଥିଲେ ଏଇ ଆଖୁ କଳ ଉପରେ, ସେମାନେ ଏ ଆଖୁ ଚାଷ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି ଏ ଅଞ୍ଚଳରେ, ତାକୁ ପୁନରୁଦ୍ଧାର ପାଇଁ ବ୍ୟବସ୍ଥା କରାଗଲା ନାହିଁ। ସେ ହେଲାନ ଦରମା ଆମକୁ ନାଇଁ ମିଳିବାର, ଆଉ 450 ଲୋକ କାମ କରୁଥିଲେ, ଏହା ଚିନି ଫିଲହାଲ ତ 315 ପୁରା ଫ୍ୟାମିଲି ଅଛନ୍, ଯେନ୍ତାକି ରିଟାୟାରମେଣ୍ଟ ମାନେ ହେଇକିରି ବି ଅଛନ୍। ଆଉ ଏନ୍ତା କରି ଭାବି ଭାବି ତ କେତେ ଲୋକ ଏନ୍ତା ମରିମୁରା ବି ଗଲେନ ରିଟାୟାରମେଣ୍ଟ ଲୋକ। ଆଉ ଆମକୁ ମୁଖ୍ୟମନ୍ତ୍ରୀ ଆସିଲେ ପହିଲା ପଇସା ଦେମୁ କେତେ କେତେ ବୋଇଲେ 11 କୋଟି କି କେତେ ଦେଇକିରି ଇକୁରମୁଲେ ଆଶ୍ୱାସନା ଦେଇକିରି ଗଲେ, ସେଟା ବି ନାଇଁ ଦେଲେ। ଆଉ ଏହା ଚିନି କିଏ ଶୁଣବାନି, ମିଲ୍ ବି ଆମର ବନ୍ଦ କରିଦେଇଛନ୍। ଆମେ ପୁରା ରୋଡ୍ ରାସ୍ତାରେ ପୁରା ଆସିକରି ବସିଲୁନ, ଏହା ଚିନି କାଣା ଖାଇମୁ, କାଣା ପିନ୍ଧମୁ, କେନ୍ତା କରି ଯିମୁ, କେନ୍ ଜାଗାରେ ଆମେ ରହେମୁ ବି ଆମେ ଖୁଦ୍ ଜାଣି ନାଇଁ ପାର୍ବା। ତ ଆମର ପରିସ୍ଥିତି ଏହା ଚିନି ପୁରା ଖରାପ ଅଛେ। ଯେନ୍ ଛୁଆ ପିଲାକେ ଯେନ୍ ପାଠ ସାଠ ପଢ଼ାମୁ ବୋଲିକିରି କହୁଛୁଁ, ସେଟା ବି ଆମେ ପଢ଼େଇ ନାଇଁ ପାର୍ବା। ଛୁଆ ପିଲା ପୁରା ଲାଇଫ୍ କଣ୍ଡମ୍ କରିଦେଲେନ, 73 ମାସ ହେଲା ଆମର ଦରମା ପାତି କିଛି ନାହିଁ, ଆଉ ତା ଉପରେ କିଛି ଗଭର୍ଣ୍ଣମେଣ୍ଟ ଆମର ଶୁଣୁନି କିଛି ନାହିଁ। ଆଜି ଆସିକିରି 16 ତାରିଖ ଠାନୁ ଆମକୁ ପୁରା ବାହାର କରିଦେଲାନ, ବାହାର କରିଦେଲା ଭିତରେ ଆମକୁ ଆଜି ସେନ ବାହାର କରିଦେଇଛି, କାଲି କଲୋନୀର ଲାଇନ୍ ପାଇଁ କାଟିକିରି ଇଏ କରିଦେବେ। ଏବେ ସୁଗର ମିଲ୍ର କିଏ ଆମକୁ ଚାଉଲ କେ ଯେ ବର୍ତ୍ତମାନ ଦେବା ଲାଗି କିଏ ଚାହାବାନି, ଆମେ ଭୋକେ ପିଆସରେ ଆମେ କେତେ ଦିନ ରହିମୁ ଆଜ୍ଞା। ଆରୁ ଆମକୁ କାଲ୍କେ ପାଣି ଲାଇନ୍ କାଟିଦେଲେ ଆମେ ଯିମୁ କେନ୍କେ, କାଲ୍କେ ଘରୁ କ୍ୱାର୍ଟର୍ ବି ତାଲା ମାରିକିରି ଖେଦି ଦେବାର ଉପରେ ସେ ରହିଲେନ। ଗଭର୍ଣ୍ଣମେଣ୍ଟ କିଛି ତାର ଉପରେ ଆମର ଷ୍ଟେପ୍ ନେଇ ନେବାର୍କେ। 1974 ମସିହା ମାର୍ଚ୍ଚ 37 ତାରିଖରେ
ପଶ୍ଚିମ ଓଡ଼ିଶାବାସୀଙ୍କୁ ବରଗଡ଼ ସମବାୟ ଚିନି କାରଖାନାକୁ ଭେଟି ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ଏହି କାରଖାନା ଆରମ୍ଭ ହେଲା ପରେ ପଶ୍ଚିମ ଓଡ଼ିଶାର ହଜାର ହଜାର ଚାଷୀ ବରଗଡ଼ ସମବାୟ ଚିନି କାରଖାନାରେ ଆଖୁ ବେଳାଇ ଦୁଇ ପଇସା ଲାଭ ପାଉଥିଲେ। ଏକ ଲକ୍ଷ ପଚାଶ ହଜାର ମାଟ୍ରିକ ଟନ୍ ଆଖୁ ଏଠାରେ ପେଡ଼ା ଯାଉଥିଲା। ହେଲେ ରାଜନୈତିକ ଆକ୍ରୋଶର ଶିକାର ପରିଚାଳନାଗତ ତ୍ରୁଟି ଯୋଗୁଁ 2018 ମସିହାରୁ ଏହି ବୃହତ କାରଖାନା ବନ୍ଦ ହୋଇଯାଇଛି। 2019 ମସିହାରେ ମୁଖ୍ୟମନ୍ତ୍ରୀ ସୋହେଲା ବ୍ଲକ ଇଚ୍ଛାପାଲି ସମାବେଶରେ ଚିନି କଳର ପୁନରୁଦ୍ଧାର ପାଇଁ 11 କୋଟି ଟଙ୍କା ମଞ୍ଜୁର କରିଥିଲେ, କିନ୍ତୁ ଏହି ପ୍ରକଳ୍ପ ପାଇଁ ଟଙ୍କା ମିଳିଲାନି କି କାର୍ଯ୍ୟକ୍ଷମ କରାଗଲା ନାହିଁ। ବିଗତ 6 ବର୍ଷ ଧରି ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କୁ ମିଳିନି ଦରମା। ଦୁର୍ନୀତିରେ କାରଖାନା କର୍ମଚାରୀ ପରିବାର ପୋଷଣ କରୁଥିବା ବେଳେ ଏବେ କାରଖାନା ବନ୍ଦ ସେମାନଙ୍କ ଆଖିରୁ ନିଦ ହଜାଇଦେଇଛି। ସେପଟେ କାରଖାନା ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ବରଗଡ଼ ସାଂସଦ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିବା ବେଳେ ଏହି କାରଖାନାକୁ ପୁନର୍କାର୍ଯ୍ୟକ୍ଷମ ପାଇଁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବାକୁ ଅନୁରୋଧ କରିଛନ୍ତି ସାଂସଦ ସୁରେଶ ପୂଜାରୀ। ଅନ୍ୟପଟେ ଲୋକଙ୍କ ଦାବିକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି। ନା, ଏ ଉପରେ ସରକାରଙ୍କର ନିଷ୍ପତ୍ତି, ସରକାର ଯାହା ନିଷ୍ପତ୍ତି ଦେଇଛନ୍ତି ତାଙ୍କର, ସେ ଉପରେ ତ ଆମେ କିଛି କହିପାରିବୁନି। ତଥାପି ଆପଣମାନଙ୍କର ଯେଉଁ ଦାବି କି ଆପଣଙ୍କର ଯେଉଁ କୁହ, ସେଇଟା ଆମେ ସରକାରଙ୍କୁ ଜଣାଇ ପାରିବୁ, ସେଇ ହିସାବରେ ଆମେ ତାଙ୍କୁ ଜଣାଇବାର ବ୍ୟବସ୍ଥା ବି କରିବୁ। ସେଟା ସରକାରଙ୍କ ନିଷ୍ପତ୍ତି ହେଲା, ସରକାର କ'ଣ ତା ଉପରେ ପଦକ୍ଷେପ ନେବେ ସେଟା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଆଜି ବି ତା ଉପରେ ଗୋଟେ ଦାୟୀପତ୍ର ଦେବା ପାଇଁ ଆସିଥିଲେ, ତା ଉପରେ ଆମେ ସରକାରଙ୍କୁ ସେଇଟା ଇଣ୍ଟିମେଟ୍ କରିବୁ। ଇଏ ଚିନି କଳ ବନ୍ଦ ହେଲା ଫଳରେ ଆର୍ଥିକ ଦୃଷ୍ଟିରୁ କ୍ଷତିରେ ପଡ଼ିଲେ, 450 ପାଖାପାଖି ଶ୍ରମିକ କର୍ମଚାରୀ କାମ କରୁଥିଲେ, ସେମାନଙ୍କ ଭିତରୁ ବହୁତ ଜଣ ଚାଲିଗଲେଣି। ବର୍ତ୍ତମାନ ମଧ୍ୟ 350 ପାଖାପାଖି କର୍ମଚାରୀ ଅଛନ୍ତି ଯେଉଁମାନଙ୍କର 70-72 ମାସର ଦରମା ମଧ୍ୟ ମିଳିନାହିଁ। ଏଠି ଆଖୁ ଚାଷୀ ଅଛନ୍ତି, ଏଠି ଚିନି ଉତ୍ପାଦନ ହେଉଥିଲା, ଏଠି ଶ୍ରମିକମାନେ ରୋଜଗାର ପାଉଥିଲେ, ଏବେ ମଧ୍ୟ ତାକୁ ପୁନରୁଦ୍ଧାର କରାଯାଇପାରନ୍ତା। ଏ ବାବଦରେ କେନ୍ଦ୍ର ସରକାର ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହୋଇଥିଲା, ଏବଂ କେନ୍ଦ୍ର ସରକାରଙ୍କର ପେଟ୍ରୋଲିୟମ ବିଭାଗର 2 PSU BPCL ଏବଂ IOCL ଇଏ ଦୁହେଁ ମଧ୍ୟ ଆସିକରି ଅଞ୍ଚଳର କାରଖାନା ପରିଦର୍ଶନ କରିଥିଲେ, ଏବଂ ସେମାନେ ମତାମତ ଦେଇଥିଲେ ଯେ ତାଙ୍କୁ ଯଦି ହସ୍ତାନ୍ତର କରାଯିବ ତାହେଲେ ସେଥିରେ ଇଥିନଲ ପ୍ଲାଣ୍ଟ କରେଇ ହେବ, ଚିନି କଳ ମଧ୍ୟ ଚାଲିପାରନ୍ତା, ଏବଂ ଚିନିରୁ ଯଦି ବିଶେଷ ଲାଭାନ୍ୱିତ ହେଉନାହାନ୍ତି ସରକାର ତାହେଲେ ବାକିଟା ଯେଉଁଟା ଚିନି ରସ ନେଲା ପରେ ଆଖୁରସ ନେଲା ପରେ ଆଖୁର ଚୋପା ମଧ୍ୟ ବ୍ୟବହାର ହୋଇପାରିଥାନ୍ତା, ଇଥିନାଲ ପ୍ଲାଣ୍ଟ ହୋଇପାରିଥାନ୍ତା। ତାର ସାଙ୍ଗେ ସାଙ୍ଗେ ଯେଉଁମାନେ ପାଖାପାଖରେ ଧାନ ଚାଷୀ ଅଛନ୍ତି ତାଙ୍କର ପୁଆଳ ମଧ୍ୟ ବ୍ୟବହାର ହୋଇକରି 2G ଇଥିନଲ ବାହାରି ପାରିଥାନ୍ତା। ଯେଉଁଟା ଚିନି କଳକୁ ଉଦ୍ଧାର କରାଯାଉ, ଚିନି କଳ ସାଙ୍ଗରେ ସାଙ୍ଗରେ ଇଥିନଲ ପ୍ଲାଣ୍ଟ କରାଯାଉ, ଏବଂ କେନ୍ଦ୍ର ସରକାରଙ୍କର ପେଟ୍ରୋଲିୟମ ମିନିଷ୍ଟ୍ରି ସାଙ୍ଗରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ମିଳିକରି ଚଳାନ୍ତୁ, ପାର୍ଟନରସିପ୍ରେ ଚାଲୁ। ରାଜ୍ୟ ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିଲା ନାହିଁ। ଏବେ ମଧ୍ୟ ମୋର ରାଜ୍ୟ ସରକାରଙ୍କ ପରାମର୍ଶ ଆଗାମୀ ଲୋକସଭା ଅଧିବେଶନ ସମୟରେ ବିଷମ ଲୋକସଭାରେ ମଧ୍ୟ ଉଠାଇବି ଯେ ଚିନି କଳ ଚାଲିବା ଉଚିତ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।